ମୁଁ ତମକୁ ବହୁତ ମିସ୍ କରୁଛି। ଆଜି ଜାଗର ରାତିଟା ବାହାଘର ପୂର୍ବରୁ ତମେ ଯଦି ଆସିଥାନ୍ତ ଆମେ ମିଶିକି ଦୀପ ଜାଳିଥାନ୍ତେ କେତେ ମଜା ହେଇଥାନ୍ତା କହିଲ। ମଜା ଆଉ ଅଧିକାଟା କ'ଣ ହେଇଥାନ୍ତା ମ୍ୟାଡ଼ାମ? ଆମ ବାହାଘର ପୂର୍ବରୁ ତ ଆମର ହନିମୁନ୍ ସରିଛି। ଓହ କି ଚମତ୍କାର ତମେ। ତମେ ଟିକେ ରଖିନ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ଓକେ ବାଏ ବାଏ। ଆଇଲା हेलो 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 यू ମତେ ଡାକୁଛ? Speak sweet 16. What do you want? I am ready for any type of scandalization. ବିହନ ବୁଡ଼ିବ ବିହନ ବୁଡ଼ିବ। ମୁଁ ରମଣୀ ମାନଙ୍କର ମନୋରଞ୍ଜନ କରେ। I am ରମଣୀ ରଞ୍ଜନ। ଆଶ୍ଚର୍ଯ୍ୟ କଥା, ମୁଁ ତମକୁ କାହିଁ ମୁଁ ତମ ଉଡିପି ୱାଇଫ୍ ସାଙ୍ଗରେ ରୋମାନ୍ସ କରୁଥିଲି କାହିଁ? ମୋ କଥା ସହିତ ତମ କଥା ମ୍ୟାଚ୍ କଲା? ଅଫକୋର୍ସ ମ୍ୟାଚ୍ କରୁଥିଲା। ମ୍ୟାଚ୍ କରିନି ଅସୁବିଧା କ'ଣ? ଆପଣଙ୍କ ପାଖରେ ଟଙ୍କା ଅଛି ନା ଖାଲି ମୋ ଜন্য? ମାନେ ତମେ ଯେତିକି ଛାଡ଼ିବ ଡବଲ ଛାଡ଼ିବ। ବିହନ ମାନେ ମଞ୍ଜି। ତମେ ଗୋଟିଏ ଛାଡ଼ିଲେ ମୁଁ ଦିଟା ଛାଡ଼ିବି, ନେଇଯିବ 5ଟା ଛାଡ଼ିଲେ ମୁଁ 10ଟା ଛାଡ଼ିବି। ଦାଦୁଟା ଗୋଟେ ପୁତୁରା ବାହାଘର କରିଦଉନା। ଆଉ ତମେ ନିଜକୁ ଫୁଲ ଛାଡ଼ିଦେଲେ ମୁଁ ବି ନିଜକୁ ଫୁଲ ଛାଡ଼ିଦେବି। ସିଙ୍ଗଲ ହେଇଯିବା କିଛି ଅସୁବିଧା ନାହିଁ। ତୁ କାହାକୁ କଣ କହୁଛି ଜାଣିପାରୁଛୁ ତ? ଯଦି ଜାଣିବାର କିଛି ଭୁଲ ନଥାଏ ମୁଁ ବି ଅନ୍ଧ ନୁହଁ। ମୁଁ ଜାଣିଛି ଆଉ ଦେଖିପାରୁଛି। କଣ ଦେଖୁଛୁ? ମୁଁ ଜଣେ ସୁନ୍ଦର ଯୁବତୀ ସାଙ୍ଗରେ କଥା ଅଛି। ମତେ ଭାରି ବଢିଆ ଲାଗୁଛି। ମତେ ଲାଗୁଛି ଆଜି ମୋ ବେପାରଟା ଭଲ ଜମିବ। ଆଜି ତ ବେପାରଟା ଭଲ ଜମିବ। ମୁଁ ଏବେ ମୋ ଡାଡିଙ୍କୁ ଫୋନ ଲଗେଇବି, ତମ ଅବସ୍ଥା କଣ ମୁଁ ଦେଖିବୁ। ତମ ଡାଡି ଆମେ କିଏ କି? ମୋ ଡାଡି ଏମିତି କିଏ କି? ଶୁଣିବୁ ମୋ ଡାଡି କିଏ? ଶୁଣିବୁ ତାହେଲେ ଶୁଣ, ଡିଏସପି ନିର୍ମଳ ଚୌଧୁରୀ। ସେ ପୋଲିସିଆ ଲୋକ କୋଉଠି ଆସି ପଶିଗଲି ରେ। ପୋଲିସିଆ ଲୋକ କିଛି ମାନିବେ ନାହିଁ। ମଞ୍ଜି ବୁଣିବା ନାଇଁ ମଞ୍ଜି ବୁଣିବା ପୋଲିସିଆ ଲୋକ କିଛି ମାନିବେ ନାହିଁ। ଆମେ ମଞ୍ଜି ବୁଣିବା ଛଡା ଛଡି ହବ। ମଞ୍ଜି ବୁଣିବା। ସୋସାଇଟିରେ କୋଉ ଭଳିଆ ମଣିଷ ସବୁ ଅଛନ୍ତି।